ଇଏ ବିଷ୍ଣୁ ବାବୁଙ୍କର ଧାମନଗରର MLA ବିଧାୟକ ଦଳର ଉପନେତା ଜଣେ ବରିଷ୍ଠ ନେତୃତ୍ୱ ଥିଲେ ତାଙ୍କର ମୃତ୍ୟୁର ତୃତୀୟ ସପ୍ତାହ ହୋଇଛି। ଆମେ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ତାଙ୍କର ଦ୍ୱାଦଶ ଦିନ ତାଙ୍କ ଘରକୁ ଆସିଥିଲେ, ଗାଁରେ ଯାଇ ପରିବାର ଲୋକଙ୍କୁ ଭେଟିଥିଲେ, ଶୋକସଭାରେ ମଧ୍ୟ ଯୋଗଦାନ କରିଥିଲେ। ଇଏ ଧାମନଗରବାସୀଙ୍କର ଭାବାବେଗକୁ ନଜରରେ ରଖି ଜିଲ୍ଲାର ନେତୃତ୍ୱ, ଧାମନଗରର ସମସ୍ତ କାର୍ଯ୍ୟକର୍ତ୍ତାଙ୍କର ଯେଉଁ ଭାବାବେଗ, ଏଥିରେ ପ୍ରାର୍ଥୀ ପାଇଁ ସୁରଜ ସୂର୍ଯ୍ୟବଂଶୀ ବିଷ୍ଣୁ ବାବୁଙ୍କର ପୁଅକୁ ମନୋନୀତ କଲେ ଏବଂ ତାକୁ ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃବୃନ୍ଦଙ୍କ ସହିତ ଆଲୋଚନା କରି ରାଷ୍ଟ୍ରୀୟ ପ୍ରଭାରୀ ସାଧାରଣ ସମ୍ପାଦିକା ଡି ପୁରେନ୍ଦ୍ରେଶ୍ୱରୀ ମଧ୍ୟ ଦୁଇ ଦିନ ଧରି ଗସ୍ତ କରି ଇଏ ନିଷ୍କର୍ଷରେ ଆମେ ପହଞ୍ଚିଲୁ। ଆଉ ଧାମନଗରବାସୀଙ୍କ ଭାବାବେଗକୁ ନଜରରେ ରଖିକି ଆମେ ସୁରଜ ସୂର୍ଯ୍ୟବଂଶୀଙ୍କ ନାଁକୁ ରେକମେଣ୍ଡ କରିଥିଲୁ। ଆଜି ଅପରାହ୍ନରେ ରାଷ୍ଟ୍ରୀୟ ନେତୃତ୍ୱ ଆମର ସଂସଦୀୟ ବୋର୍ଡ଼ ତା ଉପରେ ମୋହର ଲଗାଇଲା ଏବଂ ଏଠି ପ୍ରାର୍ଥୀ ତାଙ୍କର ସୁରଜ ସୂର୍ଯ୍ୟବଂଶୀଙ୍କର ଘୋଷଣା କରାଗଲା। ତ ନିଶ୍ଚିତ ରୂପେ ମୁଁ ଆଶା କରିବି, ମୁଁ ଧନ୍ୟବାଦ ସର୍ବପ୍ରଥମେ ଆମ ରାଷ୍ଟ୍ରୀୟ ନେତୃତ୍ୱଙ୍କୁ ଦେବି। ଆଜି ଧାମନଗରବାସୀଙ୍କର ଭାବାବେଗକୁ ସେ ଅନୁଭବ କରିପାରିଛନ୍ତି ଏବଂ ପ୍ରାର୍ଥୀପତ୍ର ସେହି ଅନୁସାରେ ପ୍ରାର୍ଥୀତ୍ୱ ଘୋଷଣା ହୋଇଛି। ଏବେ ନିର୍ବାଚନ ଆସନ୍ତା November 3 ଅନୁଷ୍ଠିତ ହେବ। ଇଏ ଗୋଟିଏ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ଗୋଟିଏ ମାନେ ବିଷମ ପରିସ୍ଥିତି ଦେଇ ଇଏ ବିଷ୍ଣୁ ବାବୁଙ୍କର ଅଭାବଟା ସମସ୍ତେ ପରିଲକ୍ଷିତ କରିଛନ୍ତି। ତ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ତ ନିର୍ବାଚନ ପ୍ରକ୍ରିୟାକୁ ସମସ୍ତେ ସମ୍ମୁଖୀନ ହେବେ, ରଣନୀତି ପ୍ରସ୍ତୁତ ହୋଇଛି, ଯୋଜନାବଦ୍ଧ ଉଦ୍ୟମ କରାଯାଉଛି, ଲୋକଙ୍କ ପାଖରେ ଯେଉଁଭଳି ଭାବରେ କାର୍ଯ୍ୟକର୍ତ୍ତାମାନେ ପହଞ୍ଚି ଭୋଟ୍ ଭିକ୍ଷା କରିବେ। ଆଉ ଏଠି ଯେଉଁଭଳି ଭାବରେ ଦେଖାଯାଉଛି, ମୁଁ ଅନୁଭବ କରୁଛି କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ଫିଲିଙ୍ଗସ୍, ସେଥିରେ ଭୋଟର ଭାଇ ଭଉଣୀମାନଙ୍କର ମଧ୍ୟ ଏଥିରେ ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ, BJPକୁ ଭୋଟ୍ ଦେଲେ ଏଭଳି ମୋର ଅନୁଭବ ହେଉଛି। ମୁଁ ଭାବୁଛି ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏଠି ଜୟଯୁକ୍ତ ହେବେ। ଆଉ ବିଶେଷ କରି ଧାମନଗରବାସୀଙ୍କର ଯେଉଁ ସଚେତନତା, ଇଏ ଲୋକଙ୍କର ପାଖରେ ପ୍ରକୃତ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଗ୍ରହୀ ଲୋକ, ଏଥିରେ ସରକାର ବିଜୁ ଜନତା ଦଳ ଜିତିଲେ ଏଠି ସରକାର ଭାଙ୍ଗିଯିବାର ନାହିଁ କି ନୂଆ ସରକାରର କୌଣସି ସଙ୍କଟ ଆସିବାର ନାହିଁ। 5 ପାଇଁ ଧାମନଗରବାସୀ ଭୋଟ୍ ଦେଇଥିଲେ। ତ ସେ ଦୃଷ୍ଟିରୁ ତାଙ୍କର ଯେଉଁଦିନ ଫ୍ୟୁନେରାଲ୍ ପ୍ରୋସେସନ୍ ହୋଇଥିଲା, ଯେଉଁଭଳି ଭାବରେ ଲୋକଙ୍କର ଯୋଗଦାନ ଥିଲା, ମୁଁ ଭାବୁଛି ନିଶ୍ଚିତ ରୂପେ ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ। ପଦ୍ମଫୁଲରେ ଭୋଟ୍ଟେ ଦେଇକି ଇଏ ସୁରଜ ସୂର୍ଯ୍ୟବଂଶୀକୁ ଯଦି ଜିତେଇବେ, ତ ସେ ଦୃଷ୍ଟିରୁ କାର୍ଯ୍ୟକର୍ତ୍ତାମାନଙ୍କର ପରିଶ୍ରମ, ନେତୃତ୍ୱଙ୍କର ସହଯୋଗ, ଏ ସବୁ ତ କଥାରେ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ବିଜୟୀ ହେବ, ଏ କଥା ମୁଁ ଆଶା ବ୍ୟକ୍ତ କରୁଛି।